ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ ରେ। ଆଜି ମୋ ଚ୍ୟାନେଲରେ ମୁଁ ଅନେକ ପ୍ରକାର ନ୍ୟୁଜର ଟିପ୍ପଣୀ ଦେବାର ମୋର ପ୍ରୟାସ ଥାଏ, କିନ୍ତୁ ଆଜି ଗୋଟେ ବିଷୟ, ଗୋଟେ ଗୀତକୁ ନେଇ ମୁଁ କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ଅନୁରୋଧ କରୁଛି ମୋ ଭିଡିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ ବୋଲି। ଗୀତଟିର ନାଁ ହେଉଛି ଶୁଭୁଛି କୃଷରୁ ବାଣୀ। ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କ ପାଇଁ এই গীত শুଣିବାର ଆବଶ୍ୟକ, କାରଣ କୃଷରୁ ସେଇ ବାଣୀ ଯୋଉ ଶୁଭୁଥିଲା ତାହା ଆମେ ସମସ୍ତେ ଜାଣୁଛୁ, କାରଣ ଆମେ ସମସ୍ତେ ବାଇବଲ ପଢିଛୁ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ କୃଷରେ ଝୁଲିଥିଲେ ଆମ ପାଇଁ, ସେଇ ମୁହୂର୍ତ୍ତ ଆଜି ବି ଆମକୁ ମନେ ପଡୁଛି। ଯେତେବେଳେ ଆମେ ବାଇବଲ ପଢୁ, এই ଅଂଶଟି ଯେତେବେଳେ ଆମେ ପଠନ କରୁ, ନିଶ୍ଚୟ ଆମକୁ ସେଇ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଯୋଉ ଜୀବନ ଦେଲେ, ତାଙ୍କର ରକ୍ତ ପ୍ରାଣ ଆମ ପାଇଁ ଯୋଉ ବିସର୍ଜନ କଲେ, ସେଇ ଦୃଶ୍ୟ ଆଜି ବି ଆମ ଆଖି ଆଗରେ ନାଚି ଉଠେ। ତ ଚାଲନ୍ତୁ, ଗୀତଟି ଗାଇଛନ୍ତି ଯିଏ ଆମର ଓଡ଼ିଶାର ବର୍ତ୍ତମାନର ଗୋଟେ ସୁପ୍ରସିଦ୍ଧ ଗାୟକ, ଯାହାଙ୍କର ନାଁ ଶଶାଙ୍କ ଶେଖର ଭାଇ। ସେ ବହୁତ ସୁନ୍ଦର ଭାବରେ ଗୀତଟିକୁ ଗାଇଛନ୍ତି। ଗୀତଟିର ନାଁ ଆପଣମାନଙ୍କୁ ମୁଁ କହିଦଉଛି, କୃଷରୁ ଶୁଭୁଛି ବାଣୀ। ଯୋଉ ଗୀତକୁ ଲେଖିଛନ୍ତି ବା କମ୍ପୋଜ କରିଛନ୍ତି ଗାବ୍ରିଏଲ ବଳିଆର ସିଂ ଭାଇ, ତାଙ୍କୁ ମୁଁ ହୃଦୟପୂର୍ଣ୍ଣ ଧନ୍ୟବାଦ ଦିଏ। ଗାବ୍ରିଏଲ ବଳିଆର ସିଂଙ୍କୁ ପ୍ରାୟ ଲୋକମାନେ ଜାଣିଛନ୍ତି ଆମ ଗଜପତିରେ। ସେ ବହୁତ ସୁନ୍ଦର ଭାବରେ ଗୀତ ଲେଖନ୍ତି। ତାଙ୍କର ଗୀତ ବଡ ବଡ ସିଙ୍ଗର ମାନେ ଯେମିତି ଆମର ଓଡ଼ିଶାର ସୁପ୍ରସିଦ୍ଧ ସବୁଠୁ ପ୍ରଖ୍ୟାତ ଗାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହିପରି ଆମର ହୁମେନ ସାଗର ସାର୍, ଯିଏକି ଆଜି ଆମ ଗହଣରେ ନାହାନ୍ତି, ସେ ମଧ୍ୟ ତାଙ୍କ ଦ୍ୱାରା ରଚିତ ଗୀତକୁ ଗାଇଛନ୍ତି। ଯୋଉ ଗୀତ ଗୁଡାକ କି ଲକ୍ଷ ଲକ୍ଷ ମିଲିୟନ ଭ୍ୟୁଜ ମଧ୍ୟ ହେଇଛି। ତ ସେଇ ଗାବ୍ରିଏଲ ବଳିଆର ସିଂ କମ୍ପୋଜର ଅଛନ୍ତି। ଏଇ ଗୀତଟାକୁ ଯୋଉ କୃଷରୁ ଶୁଭୁଛି ବାଣୀ, ଆମ ଗାବ୍ରିଏଲ ସିଂ ଲେଖିଛନ୍ତି। ବଳିଆର ସିଂ ବହୁତ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଆଉ ଗୀତଟାର ଲିରିକଟା ହଉଛି ସୁଧାନ୍ତ ବର୍ଦ୍ଧନ ସାର୍, ତାଙ୍କେ ଲିରିକ କରିଛନ୍ତି। ମ୍ୟୁଜିକ ଆରେଞ୍ଜମେଣ୍ଟ ପିଣ୍ଟୁ ଦତ୍ତ ସାର୍ କରିଛନ୍ତି। ରେକର୍ଡିଂ ହେଇଛି MRR ଷ୍ଟୁଡିଓ କଟକର, ଯୋଉଟା କି ଆମର ଓଡ଼ିଶାର ପ୍ରସିଦ୍ଧ ସବୁଠୁ ବଡ ଷ୍ଟୁଡିଓ ହଉଛି MRR ଷ୍ଟୁଡିଓ। ତାଙ୍କର ମିକ୍ସିଂ ମାଷ୍ଟରିଂ ସବୁ ନମ୍ବର 1, ମାନେ ପୁରା ଭଲ ଭାବରେ ସେଠି ମିକ୍ସିଂ ମାଷ୍ଟରିଂ କରାଯାଏ। ସେଇ MRR ଷ୍ଟୁଡିଓରେ এই ଗୀତଟିକୁ କରାଯାଇଛି। ଆଉ ଗୀତର ପ୍ରେଜେଣ୍ଟେଡ ଗୀତକୁ ଯିଏ ପ୍ରେଜେଣ୍ଟ କରୁଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଦତ୍ତ ପ୍ରମାଣିକ ସାର୍, ତାଙ୍କୁ ମୁଁ ହୃଦୟପୂର୍ଣ୍ଣ ଧନ୍ୟବାଦ ଦିଏ। ତାଙ୍କର ଅନେକ ଗୀତ ତାଙ୍କ ଚ୍ୟାନେଲରେ ଅଛି, ଯୋଉ ଗୀତ ଗୁଡାକ